नमस्कार इंस्पेक्टर साहेब, नमस्कार। इंस्पेक्टर ମୁଁ ତତେ ସେଦିନ ହିଁ କହିଥିଲି, ଆଜି ବି କହୁଛି। ମୁଁ ସେଦିନ କହିଥିଲି ତୋର ହ୍ୟାଣ୍ଡକପ୍ଟା କାଷ୍ଟ ଆଇରନ୍ ଥିଲା। এই শোন ইন্সপেক্টর, ମୁଁ ଭଲ ଭାବେ ଜାଣିଛି ତୁ ମୋର କିଛି ବି କରିପାରିବୁ, କାରଣ ମୁଁ ରାହୁଲ ମାନସିଂ। ଏ ରାହୁଲ ମାନସିଂ ହେଉଛି ଗୋଟେ ଇଗୋଲର ଟେଣା ଫଇ। এই ইন্সপেক্টর, বাঘ ঘুমুরিলে শিকার খোঁজে। ইন্সপেক্টর, ଯୋଉଠି ବାଘର ଭୟ ସେଇଠି ସଞ୍ଜ ହଉଛି।